କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବଦଳ ସସ୍ପେନ୍ସର ପର୍ଦ୍ଦାଫାସ୍। ମିଛ ପ୍ରମାଣିତ ହେଲା ଶିଶୁର ପରିବାରବର୍ଗଙ୍କ ଅଭିଯୋଗ। ଡିଏନ୍ଏ ରିପୋର୍ଟ କହିଲା ଅଭିଯୋଗକାରୀଙ୍କ ହୋଇଛି ଶିଶୁ କନ୍ୟା। ଆଇନର ଆଶ୍ରୟ ନେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କ ଚେତାବନୀ। ଅଭିଯୋଗକାରୀ କହିଲେ ବାର ଦିନ କାଳ ହଇରାଣ କରିଛି ମେଡିକାଲ। କ୍ୟାପିଟାଲ ହସ୍ପିଟାଲ ଶିଶୁ ଅଦଳବଦଳ ଅଭିଯୋଗରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶିଶୁ କନ୍ୟା ଓ ମାଆର ଡିଏନ୍ଏ ମ୍ୟାଚ୍ କରିବା ପରେ ଅଭିଯୋଗକାରୀଙ୍କ ଦାବି ମିଛ ପ୍ରମାଣିତ ହୋଇଛି। ଡିଏନ୍ଏ ରିପୋର୍ଟ ଆସିବା ପରେ ପତ୍ନୀ ଓ ଝିଅଙ୍କୁ ନେଇ ଘରକୁ ଫେରିଛନ୍ତି ଅଭିଯୋଗକାରୀ। ତେବେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଭୁଲ ପାଇଁ ବାର ଦିନ ମେଡିକାଲରେ ମାନସିକ ଚାପରେ ରହିଲି ବୋଲି କହିଛନ୍ତି ପ୍ରାଣକୃଷ୍ଣ। ବାଜି ପଲଟିବା ପରେ ଏବେ ପ୍ରାଣକୃଷ୍ଣ ବିରୋଧରେ ଆଇନର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ପ୍ରାଣକୃଷ୍ଣ ବିଶ୍ୱାଳ କହୁଥିଲେ ଯେ ସେ ମୋ ଝିଅ ନୁହଁ, କିନ୍ତୁ ଦେଖାଗଲା ଯେ ତାଙ୍କର ସ୍ତ୍ରୀଙ୍କ ଡିଏନ୍ଏ ସହିତ ତାଙ୍କ ଝିଅର ଡିଏନ୍ଏ ପୁରା 100% ଭାବରେ ମ୍ୟାଚ୍ କରୁଛି। ତେଣୁ ତାଙ୍କର ଆଲିଗେସନ୍ ଯାହା ଯେ ନାଇଁ ମୋତେ ମୋର ପୁଅ ହେଇଥିଲା ଏବଂ ପୁଅ ଜାଗା ଝିଅ ଦିଆହେଲା, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ବୋଲି ପ୍ରମାଣିତ ହେଲା। ମୁଁ ମୋ ରକ୍ତର ଛୁଆକୁ ମୁଁ ନେଇକି ଆସିଲି, ଆଉ ମୋର ଯୋଉ 12 ଦିନ ସେଠି ମେଡିକାଲରେ ଯୋଉ ବିତିଲା ଛୋଟିଆ କର୍ମଚାରୀର ଭୁଲ ଉଦ୍ଦେଶ୍ୟ, ମୁଁ ବି ସଫର ହେଲି, ମୁଁ ବି ଗୋଟେ କ୍ୟାପିଟାଲ ନାଁରେ ବି କେସ୍ କରିବି କୋର୍ଟରେ। ଅଭିଯୋଗକାରୀଙ୍କ ମିଛ ଆରୋପ ଯୋଗୁଁ ମେଡିକାଲ ବଦନାମ ହୋଇଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। କର୍ତ୍ତୃପକ୍ଷଙ୍କ କହିବା ହେଲା କୌଣସି ଛୁଆ ଜନ୍ମ ହେଲା ପରେ ପ୍ରଥମେ ତାର ମାଆଙ୍କୁ ଦେଖାଯାଏ, ଏହାପରେ ପୁଅ ହୋଇଛି ନା ଝିଅ ରେଜିଷ୍ଟାରରେ ଲେଖାଯାଏ। ଛୁଆର ସ୍ୱାସ୍ଥ୍ୟ ଅନୁସାରେ ଗୋଡ଼ରେ ଟ୍ୟାଗ୍ ମଧ୍ୟ ଲଗାଯାଏ। ପ୍ରଥମରୁ ହିଁ ପ୍ରାଣକୃଷ୍ଣଙ୍କର ଝିଅ ଜନ୍ମ ନେଇ ଠିକ୍ ସୂଚନା ଦିଆଯାଇଥିଲେ ବି ମିଛ କଥା କହି ଡାକ୍ତରଖାନାକୁ ବଦନାମ କରିବାରୁ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ତାକୁ ଜଣେ ଫିମେଲ୍ ଆଟେଣ୍ଡାଣ୍ଟକୁ କୁହାଯାଇଥିଲା, ସେ ବି କହିଛି ଲେଖିଦେଇଛି ମୁଁ ଝିଅ ବୋଲି କହିଛି, କିନ୍ତୁ ଏଇ ଲୋକର ଶୁଣିବାରେ ଭୁଲ, ସେ ମାନସିକ ଅବସ୍ଥାରେ ଗ୍ରହଣ କରିବାରେ ନାହିଁ, ତାଙ୍କର ମାଇଣ୍ଡରେ ଗୋଟେ ମାଇଣ୍ଡ ସେଟ୍ ହେଇଛି ମୋର ପୁଅ ହେଇଛି ବୋଲି। ଗତ 26 ତାରିଖରେ କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର ପ୍ରାଣକୃଷ୍ଣ ବିଶ୍ୱାଳ ଶିଶୁ ଅଦଳବଦଳ ନେଇ ଅଭିଯୋଗ କରିଥିଲେ। ତାଙ୍କର ପୁଅ ହୋଇଛି କହି ପରେ ଝିଅ ଦିଆଯାଇଥିବା ନେଇ ଅଭିଯୋଗ କରିଥିଲେ। ପରେ ସତ ଜାଣିବା ପାଇଁ ନବଜାତ ଶିଶୁର ଡିଏନ୍ଏ ଟେଷ୍ଟ କରାଯିବା ପରେ ଝିଅ ହୋଇଥିବା ସ୍ପଷ୍ଟ ହେଲା। ଏବେ ଦେଖିବାକୁ ବାକି ରହିଲା ହସ୍ପିଟାଲର ଅଭିଯୋଗ ଆଧାରରେ ପ୍ରାଣକୃଷ୍ଣଙ୍କ ବିରୋଧରେ କ'ଣ ଆକ୍ସନ ନେଉଛି ପୋଲିସ। ଭୁବନେଶ୍ୱରରୁ ବିଶ୍ୱନାଥ ବିଷୋଇ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।